चतुर्दश अध्याय जिनवध। एथु अनंतरे शुण शुण मुनिवरे, एहि अनुभागवत सार ए संसारे। पुराण मध्यरे सार एहि महाग्रंथ, विष्णु भक्त जनकर कंठ तट रत्न। जेबे मन देई तुम्भे शुणिब समस्ते, भवबंधन दौड़ी काटिब त्वरिते। कली कलुषनाशन विष्णु जशासुत, ब्रह्मांड ईश्वर कल्की देव नामे ख्यात। प्रवेश हईले जाई कीटक नगरे, भीषण जैन सेना देखिले नेत्रे। आबर देखिले तांकर मणि मानंकु, चित्ते भय भीति नाही तांकर काहाकू। लाज नाही निरंतर कामर से भोल, नाली लुगा पिंधि दांडे खेलुछंती खेल। कदली गड़ पराय ताहांकर उरु, केश तांकर मुकुला दिशे अति चारु। बहुत रत्नभूषण ताहांक सर्वांगे, गेलाई होई चालंती दांडे रंगे रंगे। नासाकु फुलाई पुणी छाती की फुलाई, चालुछंती नेत्र कुणे पुरुषंकु चाही। धन यौवन बल गर्भे उन्मत्त, एमंत रीति तांकर देखि कल्कीनाथ। आरे आरे बोली दुरु देले उचेडाक, चमकी जैन सैन्य हेले ऊर्ध्वमुख। श्री विष्णु तेजकु सही न पारिले रही, सिंह देखी न हरिणी जुथ जेने हई। भय पाई एणे तेणे पलांते सकले, जैन नायक देखी हाथ टेकी बोले। ब्राह्मण टोका खंडकु धर जाई घेरी, पईता छिंडाई तार मुखे छेप भरी। जाति निय ब्राह्मणर नकर विलंब, शुणी बईले अल्प हसी कल्की देव। जीवन को भय जेबे अछि रे तुम्भर, वेद विहित जे धर्म कर्म ताहा कर। नहिले ए क्षणी तुम्भे जीव जम घरे, रखी न पारिबे केही तिनि भुवन रे। बौद्धनुपति नाम अटई जे जिन, शुणी न कल्कीक मुखु एमंत वचन। कूपे से अनल प्राय जली न उठिला, खड्ग धरी वृषभर पृष्ठ आरोहिला। धनु धरी बाणे देला गगन को चाही, वीरंक मध्य पंडित ब्रह्मांडर साई। जिन बाण निवारण कले खुरसरे, जिन कुटी कुटी सर मारे निमिषरे। छेदंती ता प्रतिशरे पद्मा देवी साई, गगन मार्गरे अछि अश्वगति रही। अचस्रवा अस पृष्ठे आदित्य की बीजे, बौद्धनुपति देखी कुपेण गरजे।
ପରିଗଭୂଷଣ୍ଡି ଶକ୍ତି ତୁମର ମୁଦ୍ଗର ମାରନ୍ତେ ସବୁ ଛେଦିଲେ ସୁମତି କୁମର ପ୍ରତାପୀ ଜୈନପତି ମାରି ଏକ ଶୂଳ ଛେଦି ନ ପାରିଲେ ତାହା ପ୍ରଭୁ ଆଦି ମୂଳ ଅଶ୍ୱର ଦେହେ ବାଜନ୍ତେ ମୂର୍ଚ୍ଛା ଗଲା ସେହି କଳ୍କି ଦେବଙ୍କ ଶରୀର ବାଣେ ଦେଲା ଛାଇ ଅଜ୍ଞାନ ହୋଇ ପଡ଼ିଲେ ତଳେ ଦେବରାଏ ଦେଖି ମହାଭୟ କଲେ ସ୍ୱର୍ଗେ ଦେବତାଏ କଳ୍କି ସୈନ୍ୟରେ ଉଠିଲା ହାହାକାର ଧ୍ୱନି ବୃଷଭ ପୃଷ୍ଠୁ ଉତୁରି ସେ ଜିନ ଅଜ୍ଞାନୀ ବେଗେ କୂଳ କରି ତଳୁ ଉଠାଇଲା ବେଳେ ସାମାନ୍ୟ ନର ହସ୍ତେ କି ମେରୁଗିରି ଟଳେ ତିଳେ ମାତ୍ର ତୁଳିବାକୁ ନହିଲା ସେ କ୍ଷମ ବେଳୁ ବେଳ ସେହି ରାଗେ ହୋଇ ତମ ତମ ପୁଣି ପୁଣି ତୁଳନ୍ତେ ସେ ଝାଳ ଗମ ଗମ ମୁଖ ନାସା ବାଟେ ରକ୍ତ ହୁଅଇ ନିର୍ଗମ ବିଶାଖ ଜୂପ ନୃପତି ମାରୁଥିଲା ସୈନ୍ୟ ଶୁଣି ନ ଧାଇଁ ଅଇଲା ଯହିଁ ଅଛି ଜିନ ଗଦା ବୁଲାଇ ପିଟିଲା କ୍ରୁଧେ ଜିନ ଶିରେ ବଜ୍ର କି ପଡ଼ିଲା ମେରୁ ପର୍ବତ ଶିଖରେ ସେହି ମହାଭୟଙ୍କର ଗଦାଘାତ ପାଇ ମୁଣ୍ଡ ବୋଲାଇ ପଡ଼ିଲା ତଳେ ମୂର୍ଚ୍ଛା ଯାଇ ପୁଷ୍ପକୁ ତୋଳିଲା ପ୍ରାୟ ପ୍ରଭୁଙ୍କୁ ସେ ତୋଳି ନିଦ୍ରିତ ଶିଶୁକୁ ଘେନି ପିତା ଯାଏ ଚଳି ତେସନ ଘେନି ଆପଣା ରଥରେ ବସିଲା ଆଲଟ ଚାମର ଧୀରେ ଧୀରେ ପକାଇଲା କିଛି କ୍ଷଣ ପରେ ପ୍ରଭୁ ପାଇଲେ ଚେତନା ରଥରୁ ଡେଇଁ ପଡ଼ିଲେ ହୋଇ କୋପମନା ଅଶ୍ୱର ଶରୀରେ ଦେଲେ ଶ୍ରୀହସ୍ତ ବୁଲାଇ ଉଠିଲା ସେ ତୁରଙ୍ଗମ ଝାଡ଼ି ଝୁଡ଼ି ହୋଇ ନୃପତି ମୋହେ ପଡ଼ିବା ଦେଖି ଜିନ ସୈନ୍ୟ ଅସ୍ତ୍ର ଧରି ଯୁଦ୍ଧ କଲେ କଳ୍କିଙ୍କୁ ବେଢ଼ିଣ କୂପେ ଅଶ୍ୱକ୍ଷୁର ଅଗ୍ରେ ପକାଇଲା ଦଳି ବହୁତ ବୌଦ୍ଧ ସୈନ୍ୟ ମଲେ ହୋଇ ଧୂଳି ଖଣ୍ଡାରେ କାଟିଲେ ପ୍ରଭୁ ଅନେକ ସୈନ୍ୟ ଅଶ୍ୱଗଜ ରଥ କେତେ ନ ଯାଇ ଗଣନ ଅଶ୍ୱର ନିଶ୍ୱାସ ବାତେ କେତେ ଗଲେ ଉଡ଼ି ସହସ୍ର ସହସ୍ର ସୈନ୍ୟ ସମୁଦ୍ରରେ ପଡ଼ି ବୁଡ଼ି ମଲେ କେତେ ସୈନ୍ୟ ଦୀପେ ପଡ଼ି ମଲେ 60 ସହସ୍ର ସୈନ୍ୟ ଗର୍ଗଜେ ମାଇଲେ ଭର୍ଗ କୋଟି କୋଟି ସୈନ୍ୟ ସଂଗ୍ରାମେ ସଂଗାରୀ ବିଶାଳ ନୃପତି 5 ଅୟୁତ ଯେ ମାରି ପୁତ୍ରଙ୍କୁ ସଙ୍ଗେ ଘେନିଣ କପି କଲେ ରଣ ପବନେ ଭାଙ୍ଗି ପଡ଼ଇ ଯେନେ ରମ୍ଭାବନ 10 କୋଟି ଜିନ ସୈନ୍ୟ ସଂଘାରିଲେ ସେହି 10 ଲକ୍ଷ ସୈନ୍ୟ ପ୍ରାଜ୍ଞ ଅଗ୍ନିଶରେ ଦହି 5 ଲକ୍ଷ ସୈନ୍ୟ କଲେ ସୁମନ୍ତ୍ର କହତ ମହାବଳବନ୍ତ ଜିନ ଥିଲା ମହଗତ ଚେତନା ପାଇ ଦେଖିଲା ସୈନ୍ୟଙ୍କର କ୍ଷୟ କ୍ରୁଧ ବରେ ପ୍ରଜ୍ୱଳିତ ଅନଳ ପରାୟ ହସିଣ କଳ୍କି ବୀର ଜିନକୁ କହନ୍ତି ଜୀବନରେ ଆଶା ଯେବେ ଅଛି ରେ ଦୁର୍ମତି ଶରଣ ପଶମ ପାଦେ ଅଧର୍ମକୁ ଛାଡ଼
14 ବ୍ରହ୍ମାଣ୍ଡ ମଧ୍ୟରେ ମୁହିଁ ଏକା ବଡ଼। ପ୍ରାଣୀଙ୍କର ଶୁଭାଶୁଭ ଫଳ ମୁଁ ଦିଅଇ। ମହର ଜନମ ବେଦ ଧର୍ମ ରକ୍ଷା ପାଇଁ। ନହିଲେ ମୋ ବାଣେ ହେବୁ ରୁଧିରେ ଜର୍ଜର। ସଙ୍ଗହୀନ ହୋଇ ତୁହି ଯିବୁ ଯମପୁର। କଳ୍କୀଙ୍କ ମୁଖରୁ ଶୁଣି ଏମନ୍ତ ବଚନ। ହସି ପୁଣି କ୍ରୋଧେ କହେ ବଳବନ୍ତ ଜିନ। ଦଇବ ମୂଳ ତୁମ୍ଭର ବେଦ ଶାସ୍ତ୍ର ମିଛ। ଜାତି ଭେଦ ଥିବାରୁ ଯେ ମଣୁ ତାକୁ ତୁଚ୍ଛ। ଜିନ ଆଦି କି ସେ ଶାସ୍ତ୍ର ମ୍ଲେଚ୍ଛ ବୋଲି କହି। ତେଣୁ ଆମ୍ଭେ ସେ ଧର୍ମକୁ ଛାଡ଼ିଅଛୁ ଭାଇ। ନ ବୁଝି ପାରି ତୁମ୍ଭେରେ ପଡ଼ିଅଛ ଭ୍ରମେ। ପ୍ରତ୍ୟକ୍ଷ ଯାହା ଦେଖିବୁ କରିବୁ ତାମ୍ଭେ। ଦଇବର ବଳ ଏବେ ଦେଖରେ ପାମର। ବହୁତର ସୈନ୍ୟ କ୍ଷୟ କଲଣି ମୋର। ଧର୍ମ ଛଡ଼ା ହେଲଣି ରେ ଜୀବ ଯମ ଘରେ। ତୁମ୍ଭ ଶାସ୍ତ୍ରେ ଅଛି ପରା କ୍ଷତ୍ରି ଯୁଦ୍ଧ କରେ। ବିପ୍ର ହୋଇ କ୍ଷତ୍ରି ବୃତ୍ତି କଲ ଯେ କାରଣୁ। ଆପଣାର ଧର୍ମ ତୁମ୍ଭେ ଛାଡ଼ ଜାଣୁ ଜାଣୁ। ଏମନ୍ତ କହି ସେ ଜିନ କଲା ବାଣ ବୃଷ୍ଟି। ନାରାଚେ ନାଶ କରିବ କିବା ନବ ସୃଷ୍ଟି। ଭୂମି ଅନ୍ତରିକ୍ଷ କଲା ବାଣେ ଅନ୍ଧକାର। କିଞ୍ଚିତେ ନାସିଲେ କଳ୍କୀ ଯେସନେ ଭାସ୍କର। କୂପେ ଜିନ ବ୍ରହ୍ମଶର ଗୁଣେ ବସାଇଲା। ମନ୍ତ୍ର ପଢ଼ି ବିନ୍ଧନ୍ତେ ସେ ଆକାଶେ ଘୋଟିଲା। ନିବାରିଲେ କଳ୍କୀ ତାହା ନାରାୟଣ ସରେ। ବାୟବ୍ୟ ସର ବିନ୍ଧିଲା ଜିନ କ୍ରୋଧ ଭରେ। ବାଦଲ ବାଣେ ଛେଦିଲେ ସୁମତି ନନ୍ଦନ। ଅଗ୍ନିବାଣ ପ୍ରହାରିଲା କୂପେ ପୁଣି ଜିନ। ଜଳଧାରା ବାଣେ କଳ୍କୀ ନିବାରିଲେ ତାହା। ବେଳୁ ବେଳ କ୍ରୋଧ ଭର ପଦ୍ମାବତୀ ନାହା। ଜିନ ହସ୍ତୁ କଲେ ଧନୁ ସରକୁ ଛେଦନ। କୂପେ ଜିନ ଆନ ଧନୁ ଧଇଲା ବହନ। ତିମିର ବାରେ ଅନ୍ଧାର କଲା ଚଉଦିଗ। ଆଦିତ୍ୟ ବାଣ ମାଇଲେ ପ୍ରଭୁ ବହିରାଗ। ଏମନ୍ତେ ଯେତେକ ବାଣ ମାରଇ ସେ ଜିନ। ପ୍ରତି ଅସ୍ତ୍ରେ ସ୍ୱାମୀ ସବୁ କରନ୍ତି ଛେଦନ। ଶୂଳ ଶୁକତି ମୁଦ୍ଗର ଗଦା ଆସି ଭଲ। ଶାବଳ ଜାତି ତୁମର ଛୁରୀ ଭିନ୍ଦି ପାଳ। ପରିଘ ଆଦି ଯେତେକ ଅସ୍ତ୍ର ସେ ମାଇଲା। ବାଲିରେ ବୀଜ ବୁଣିଲା ପ୍ରାୟ ନାଶ ଗଲା। ଗଜ ମୂର୍ଖ ବିପ୍ରେଦାନ ନିଷ୍ଫଳ ଯେ ସନ। ତେସନ ନିରସ୍ତ୍ର ହେଲା ମହାବଳୀ ଜିନ। ଦେବ ଦ୍ୱିଜ ବିଷ୍ଣୁ ନିନ୍ଦା କରିବାରୁ ସେହି। ରାଗ ଦ୍ୱେଷ ଅହଙ୍କାର ଅଭିମାନ ବହି। ବୃଷଭ ଉପରେ ବସି ଅଛଇ ସେ ଜିନ। ବଳେ ତା କେଶକୁ ପ୍ରଭୁ ଧଇଲେ ବହନ। କୂପେ ସେହି ବଳବନ୍ତ ପ୍ରଭୁଙ୍କୁ ଧଇଲା। ପ୍ରଭୁଙ୍କ ପକାଇ ଆପେ ଭୂମିରେ ପଡ଼ିଲା। ଗଜ ସିଂହ ଧରା ଧରି ହେଲା ପ୍ରାୟ ହେଲେ। ଆୟୁଧ ପକାଇ ଦୁହେଁ ବାହୁ ଯୁଦ୍ଧ କଲେ। ବୃଷ ସଙ୍ଗେ ବୃଷ କିବା ସିଂହ ସଙ୍ଗେ ବ୍ୟାଘ୍ର। କୃଷ୍ଣ ସଙ୍ଗେ ଚାଣୁରର ଯେନେ ରଣ ରଙ୍ଗ। କେତୁ ସଙ୍ଗେ ମଙ୍ଗଳର ଯୁଦ୍ଧ ଯେଉଁ ପରି। ତେସନେ ଯୁଦ୍ଧ କରନ୍ତି ସେ ବୀର କେଶରୀ।
ବାଳି ସଙ୍ଗେ ସୁଗ୍ରୀବର ପୂର୍ବେ ଯେନେ ରଣ ଧରାଧରି ମରାମରି ହୁଅନ୍ତି ତେସନ ଗଡ଼ନ୍ତି ପଡ଼ନ୍ତି ପୁଣି ଉଠି ଠିଆ ହୋଇ ପୁଣି ଯୁଦ୍ଧ କରନ୍ତି ସେ ବାହାସ୍ଫୁଟ ଦେଇ ରାତି ନାହିଁ ଦିନ ନାହିଁ ଯୁଦ୍ଧ ଘୋରତର ଏମନ୍ତେ ଅନେକ ଦିନ ଗଲା ଦୁହିଁଙ୍କର କେହି କାହାକୁ ସଂଗ୍ରାମେ ନ ପାରନ୍ତି ଜିଣି ଶ୍ରୀବିଷ୍ଣୁର ତେଜେ ଜିନ ତେଜ ହେଲା ହାନି ବେଳୁ ବେଳ ଯୁଦ୍ଧରେ ସେ ହେଲା ଅଶକତ ତାର ବଳ କ୍ଷୀଣ ହେବା ଜାଣି ପଦ୍ମାକାନ୍ତ ତଳେ ପକାଇ ବସିଲେ ଛାତିରେ ତା ମାଡ଼ି ଗର୍ଜନ ଛାଡ଼ିଲା ଜିନ ଯେନେ ଘଡ଼ଘଡ଼ି କଟି କଣ୍ଠେ ପାଦ ଦେଇ ଦେବ ନାରାୟଣ ଚାପନ୍ତେ ବାହାରି ଗଲା ଜିନର ପରାଣ ମତ ହସ୍ତି ତାଳ ଫଳ ଭାଙ୍ଗିଲା ପରାୟ ଭାଙ୍ଗିଲେ ଜିନକୁ ପାଦେ କଳ୍କି ଦେବରାୟ ପ୍ରାଣ ଗଲା ବେଳେ ଜିନ ଛାଡ଼ିଲା ଗର୍ଜନ କମ୍ପିଲା ଭୂମି ସମୁଦ୍ର ପାତାଳ ଗଗନ ଜିନର ନିଧନ ଦେଖି ବୌଦ୍ଧ ସୈନ୍ୟ ମୁଣ୍ଡେ ହାତ ଦେଇ ଉଚ୍ଚେ କରନ୍ତି ରୁଦନ ସ୍ୱର୍ଗପୁର ନାରୀମାନେ କଲେ ପୁଷ୍ପବୃଷ୍ଟି କଳ୍କିଙ୍କ ସୈନ୍ୟ ମଧ୍ୟରେ ଜୟଧ୍ୱନି ଉଠି ବିଶ୍ୱମୂର୍ତ୍ତି ଧରି ପ୍ରଭୁ ଜିନ କଲେ ବଧ ପୁଣି ଶାନ୍ତ ମୂର୍ତ୍ତି ହେଲେ ଦେବ ଆଦି କନ୍ଦ ଯୁଦ୍ଧ ପରିଶ୍ରମ ପାଇ ବସିଲେ ରଥରେ ବିଶାଖ ଯୂପ ଆଦି ସେ ଲାଗିଲେ ସେବାରେ ଦ୍ୱିଜ ନାରାୟଣ ସଦା ସେ ପାଦେ ଶରଣ ଅନ୍ତକାଳେ ପାଇବାକୁ ଅଭୟ ଚରଣ।